ଆସନ୍ତା ଅକ୍ଟୋବର ଏକତିରିଶ ତାରିଖକୁ ଦେଶରେ ଜାତୀୟ ଏକତା ଦିବସ ଭାବେ ପାଳନ କରାଯାଉଛି ଏହି ଦିନ ଲୌହପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ସ୍ୱାଧୀନତା ସଂଗ୍ରାମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଗଦାନ ଉଲ୍ଲେଖନୀୟ ଦୁଇହଜାର ଚଉଦ ମସିହାରେ ଏହି ଦିନକୁ ଜାତୀୟ ଏକତା ଦିବସ ଭାବେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଏହି ପରିପ୍ରେକ୍ଷୀରେ ଶନିବାର ଦିନ ରାଉରକେଲାରେ ସିଆର୍ପିଏଫ୍ ଉଣେଇଶ ବାଟାଲିୟନ୍ ପକ୍ଷରୁ ଏକ ସାଇକେଲ ର୍ୟାଲିର ଆୟୋଜନ କରାଯାଇଥିଲା ସିଆର୍ପିଏଫ୍ କ୍ୟାମ୍ପ ସମ୍ମୁଖରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା ଏହି ରାଲିରେ ସିଆର୍ପିଏଫ୍ ଅଧିକାରୀ ଯବାନଙ୍କ ସହ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଆସନ୍ତା ଏକତିରିଶ ତାରିଖ ଜାତୀୟ ଏକତା ଦିବସରେ ସିଆରପିଏଫ୍ ପକ୍ଷରୁ ଏକ ବାଇକ୍ ର୍ୟାଲିର ଆୟୋଜନ କରାଯିବା ନେଇ ସୂଚନା ଦିଆଯାଇଛି